ସାଙ୍ଗମାନେ ଏହି ଲୋକଟିର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ ଏହି ଲୋକଟି ବହୁତ ପଇସା ପାଇବା ଚକ୍କରରେ ମାଟି ଇଟା ଗୁଡ଼ିକରେ ସୁନା କଲରର ରଙ୍ଗ ମାରି ମାରି ଗୋଟିଏ ଜାଗାରେ ବହୁତ ସାରା ଇଟା ରଖିଦେଲା। ଆଉ ତାପରେ କେହି ଡାଉଟ୍ କରିବେନି କହିକି ମାଟିରେ ଯାଇକି ଖାଲିଟାରେ ଗୋଡ଼ ହାତ ସାନି ହେଉଥିଲା। ଆଉ ସାଙ୍ଗମାନେ ଠିକ୍ ସେହି ସମୟରେ ଗୋଟିଏ ଲୋକଟି ସେ ସୁନା ଇଟା ଗୁଡ଼ିକୁ ଦେଖିଦେଲା। ଆଉ ତାପରେ ବହୁତ ଖୁସି ହୋଇ ସେ ଲୋକଟି ପାଖକୁ ଯାଇକି ପଚାରିଲା, ଆରେ ଭାଇ ମୁଁ ଏ ସବୁ ଇଟା ଗୁଡ଼ିକୁ କିଣିବା ପାଇଁ ଚାହୁଁଛି, କେତେ ଟଙ୍କା କୁହ ବୋଲି କହିଲା। ଆଉ ସେତେବେଳେ ଲୋକଟି ଚାଲାକିରେ କହିଲା, ଆରେ ହେଁ ତୁ ତ ସାମାନ୍ୟ ମିସ୍ତ୍ରୀଟା, ତୋ ପାଖରେ ଏତେ ପଇସା କୋଉଠୁ ଆସିବ, ଯା ଯା ତୁ ପଳା ଯା ବୋଲି କହିଲା। ଆଉ ସେତେବେଳେ ସେ ଲୋକଟି କହିଲା, ଆରେ ଭାଇ କେତେ ଟଙ୍କା କହୁଛ କୁହ, ମୁଁ ସବୁ ଇଟା କିଣିକି ନେବି ବୋଲି କହିଲା। ଆଉ ତାପରେ ସେ ଲୋକଟି କହିଲା, ଆରେ ଭାଇ ମୁଁ ଇଟା ଗୁଡ଼ିକୁ ବହୁତ ପରିଶ୍ରମର ସହିତ ବନେଇଛି, ତେଣୁ ମୁଁ ଏହାକୁ 4 ଲକ୍ଷ ଟଙ୍କାରେ ବିକିବି ବୋଲି କହିଲା। ସାଙ୍ଗମାନେ ଏହା ଶୁଣି ସେ ଲୋକଟି ମନରେ ପୁରା ଲୋଭ ଆସିଗଲା। ଆଉ ଭାବିଲା, ଆରେ ହେଁ ମାତ୍ର 4 ଲକ୍ଷ ଟଙ୍କା, ମୁଁ ତ ଯଦି ନେଇକି ୟାକୁ ମାର୍କେଟରେ ବିକିବି ତ 10-15 ଲକ୍ଷ ଟଙ୍କାରେ ନେଇକି ବିକିବି କହି ଆଗ ପଛ କିଛି ନ ଭାବି ତା ପାଖରେ ପଇସା ନଥିବା ସତ୍ତ୍ୱେ ବି ଆରେଞ୍ଜ କରିକି ସେ ଲୋକଟିକୁ ଦେଇଦେଲା। ସାଙ୍ଗମାନେ ସେ ଲୋକଟି ପଇସା ପାଇବା ମାତ୍ରେ ହିଁ ସେଠାରୁ ଖସିକି ପଳେଇଲା। ଆଉ ସାଙ୍ଗମାନେ ତାପରେ ଯେତେବେଳେ ସେ 2 ଜଣ ଇଟା ନେବା ପାଇଁ ବାହାରିଲେ, ସେତେବେଳେ ସେମାନେ ଦେଖିଲେ କି ଗୋଟିଏ ବି ସୁନା ଇଟା ନାହିଁ। ଏହା ଦେଖି ସେ 2 ଜଣ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି ନ ମିଶାଣ ନ କେତେ ହୁଏ କମେଣ୍ଟରେ କୁହନ୍ତୁ।